ନମସ୍କାର ଦର୍ଶକ ବନ୍ଧୁ, ବନ୍ଧୁଗଣ। ଗତ 20 ଦିନ ହେଲା ଚାଲିଛି ଯୁଦ୍ଧ ରୁଷିଆ ଓ ୟୁକ୍ରେନ ମଧ୍ୟରେ। ଆଉ ଏଇ ଯୁଦ୍ଧ ସମୟର ଫାଇଦା ନେଇ କିଛି ମୂର୍ଖ ବ୍ୟକ୍ତି କହୁଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ, ମାଳିକା ସତ ହେବ, ଆଉ ଏଇଭଳି ବିଭିନ୍ନ ପ୍ରକାର ଭୟାବହ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛନ୍ତି। କିନ୍ତୁ ପ୍ରକୃତରେ ଏସବୁ ମିଛ ତ କଥା, କାରଣ ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ, କେବେ ବି ହେବ ନାହିଁ। କୌଣସି ପରିସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ। କାରଣ ଆପଣମାନେ ନିଜେ ଅନୁମାନ କରିପାରୁଥିବେ, କୌଣସି ୟୁରୋପୀୟ ଦେଶ, ଆମେରିକା କେହି ବି ଯୁଦ୍ଧ କରିବାକୁ ଚାହୁଁନାହାନ୍ତି କିମ୍ବା ୟୁକ୍ରେନକୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି। ଏହି ସମୟରେ ଏଇ ଯେଉଁମାନେ ମାଳିକା କହିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ହେବ, ଯାହା ଭବିଷ୍ୟତ ବକ୍ତା କହିଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ହେବ, ପୃଥିବୀ ଧ୍ୱଂସ ହେବ, ଏସବୁ ମିଛ କଥା। ଆଉ ଏଇ ମିଛ କଥାକୁ ପ୍ରଚାର କରିବା ଏକ ଅପରାଧ। ଆଉ ମାଳିକା, ଦୟାକରି ଏ ମାଳିକାର ଏ ଯେଉଁ ବାଣୀ ଗୁଡ଼ା ସବୁ ପ୍ରଚାର କରୁଛନ୍ତି ଯେଉଁମାନେ, ଯେଉଁ ବାବାମାନେ କି ଯେକୌଣସି ଲୋକମାନେ, ସେମାନେ ତା ବନ୍ଦ କରନ୍ତୁ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଆଜି ବି କହୁଛି, ଆଗାମୀ 50 ବର୍ଷ ଭିତରେ ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ। ଧନ୍ୟବାଦ, ନମସ୍କାର।